ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଗୋଟିଏ ବଡ଼ ଖବର। ରାସନ କାର୍ଡ଼ରେ ଏବେ ସବୁ ହିତକାରୀଙ୍କୁ ସରକାର ଘୋଷଣା କରିଛନ୍ତି ଆଧାରକୁ ନେଇ ରାସନ କାର୍ଡ଼ରେ ଲିଙ୍କ କରିବା ପାଇଁ। ତେବେ ରାସନ କାର୍ଡ଼କୁ ନେଇ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ କେତେ ପର୍ଯ୍ୟନ୍ତ ରହିଛି, BPL କିମ୍ବା ଅନ୍ତ୍ୟୋଦୟ କାର୍ଡ଼ରେ କ'ଣ ଆପଣମାନଙ୍କୁ ଲାଭ ମିଳିବ, ଆଉ ଏବେ ରାସନ ସହିତ ଆଧାର କାର୍ଡ଼ରେ ଲିଙ୍କ କରିବାକୁ ହେଲେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରାସନ କାର୍ଡ଼କୁ ନେଇ ଚର୍ଚ୍ଚାରେ ଏବେ ଚାରିଆଡ଼େ ରହିଛି, ଯାହାକି ମୋହନ ମାଝୀ ସରକାର ଆସିବା ପରେ ଏବେ ନୂଆ ନୂଆ ସବୁ ନିୟମ କାଢ଼ିଛନ୍ତି। ତେବେ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି ଯେ ପାଖାପାଖି ଲୋକ ମରିଯାଇଥିବା ତାଙ୍କ ନାଁରେ ଏବେ ରାସନ ଉଠେଇକି ସେ ଖାଉଛନ୍ତି ବୋଲି ନିଜେ ହିଁ ସରକାର ଡିକ୍ଲେୟାର କରିଛନ୍ତି ନୂଆ ଆସିବା ପରେ। ତେବେ ସେମାନଙ୍କର ପ୍ରାୟ ଅଧା, ମାନେ 28 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର ନାମ କଟିବ, କାରଣ ଭେରିଫାଇ କରାଯାଉଛି। ତେଣୁକରି ଏପଟେ ମୋହନ ମାଝୀ ସରକାର ଘୋଷଣା କରି କହିଲେ ଯେ ନିଜ ରାସନ କାର୍ଡ଼ ସହ ପରିବାର ମେମ୍ବର ଯେଉଁ ଅଛନ୍ତି ଲିଙ୍କ କରନ୍ତୁ, ତାହେଲେ ଆପଣମାନଙ୍କୁ ମାଗଣା ଚାଉଳ ମୁଣ୍ଡ ପିଛା 5 କେଜି ମିଳିବ। ଯଦି ଆମେ କହିବା ମାସିକା ହିସାବରେ, ତାହେଲେ ଏଠି କାର୍ଡ଼ ପିଛା ଆପଣମାନଙ୍କୁ ପଳାଇଯିବ। ଅନ୍ତ୍ୟୋଦୟ କାର୍ଡ଼ରେ 35 କିଲୋ ମିଳିବ ଯେତେ ଜଣ ମେମ୍ବର ଥିଲେ ବି, କିନ୍ତୁ BPLରେ ଆପଣଙ୍କ ମୁଣ୍ଡ ପିଛା ହିଁ 5 କେଜି ହିସାବରେ ଚାଉଳ ମିଳିବ। କଥା ଉଠୁଛି ସୋସିଆଲ ମିଡ଼ିଆରେ ସବୁବେଳେ ମାଗଣା ଚାଉଳ, ଚିନି, ଡାଲି ଏମିତି କିଛି ଅଫିସିଆଲ ସାଇଟ୍ରୁ ଆସିଛି, କିନ୍ତୁ ଓଡ଼ିଶାରେ ହିଁ କେବଳ ଚାଉଳ ମିଳୁଛି। ଓଡ଼ିଶା ବାହାରେ କହିବାକୁ ଗଲେ ଆପଣମାନେ ବହୁତ ସାରା ନ୍ୟୁଜ୍ ବି ଦେଖିଥିବେ, ସେଠି ଗହମ ବି ଆଜି ପର୍ଯ୍ୟନ୍ତ ବି ମିଳୁଛି। ଯେହେତୁ ଓଡ଼ିଶାରେ ଆଭେଲେବୁଲ୍ ନାହିଁ ସେଥିପାଇଁ ଦିଆଯାଉ ନାହିଁ। ତେବେ ଆପଣମାନେ ଜାଣିଥିବେ ଏବେ ଆପ୍ଲାଏ ହେଉଛି ୱିଥ୍ ଆପଣମାନଙ୍କର ନାଁ ବି କାଟି ବି ପାରିବେ, ଯୋଡ଼ି ବି ପାରିବେ, ଦେନ୍।